ନମସ୍କାର, ମୁଁ ଚନ୍ଦ୍ରଜିତା, କୁକିଂ ୱିଥ୍ ଚନ୍ଦ୍ରଜିତାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ସଜନା ଶାଗର ରେସିପି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଅନ୍ୟମାନଙ୍କ ସହିତ ସେୟାର କରିବେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଟିକେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ସବୁ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ମୁଁ କିଛି ସଜନା ଶାଗ ନେଇଛି। ଶାଗକୁ ମୁଁ ଭଲ ଭାବରେ ଏମିତି ବାଛି ନେଇଛି ଆଉ ସବୁ ପତ୍ର ଗୋଟି ଗୋଟି କରିକି ତା'ର ଡେମ୍ଫ ସବୁ ବାହାର କରିଦେଇଛି। ଏବେ ମୁଁ ଶାଗକୁ ଟିକେ ଭଲ ଭାବରେ ଧୋଇ ନେବି। ଦେଖନ୍ତୁ, ମୁଁ ଏବେ ଶାଗକୁ ଭଲ ଭାବରେ ଧୋଇ ନେଲି। ଏବେ ମୁଁ ଟିକେ ମୁଗ ଡାଲି ନେଇଛି। ଏଠି ହାଫ୍ କପ୍ ମୁଗ ଡାଲି ମୁଁ ନେଇଛି। ମୁଁ କଞ୍ଚା ମୁଗ ଡାଲି ନେଇଛି। ଆପଣ ଚାହିଁଲେ ଭାଜିକି ନେବେ, କିନ୍ତୁ କଞ୍ଚା ମୁଗ ଡାଲିରେ ବହୁତ ଭଲ ଲାଗେ। ଭାଜିଲେ ଆଉ ତା'ର ଗୋଟେ ଫ୍ଲେଭର୍ ଅଲଗା ଆସିଯାଏ। ଏଠି ମୁଁ ଡାଲିକୁ ଗୋଟେ ପ୍ରେସର୍ କୁକର୍ରେ ସିଝେଇବି। ତେଣୁ ମୁଁ ହାଫ୍ କପ୍ ମୁଗ ଡାଲି ନେଇଥିଲି, ମୁଁ 1 କପ୍ ପାଣି ଦେଇଛି। ତା ଦେହରେ ମୁଁ ହାଫ୍ ଚାମଚ ଲୁଣ ଦେଇଛି। ଏବେ ମୁଁ ପ୍ରେସର୍ର ଗୋଟେ ହୁଇସିଲ୍ ଆସିଲା ପରେ ମୁଁ ସାଙ୍ଗେ ସାଙ୍ଗେ ତା'ର ହୁଇସିଲ୍ କାଢ଼ି ଦେଇଛି। ଦେଖନ୍ତୁ, ମୋର ଡାଲି ଏମିତି 80% ପାଖାପାଖି ସିଝି ଯାଇଛି। ମୋତେ ପୁରା ସିଝେଇବାର ନଥିଲା, ତେଣୁ ମୁଁ ପ୍ରେସର୍କୁ ସାଙ୍ଗେ ସାଙ୍ଗେ କାଢ଼ି ଦେଇଛି। ଏବେ ମୁଁ ଡାଲିକୁ ଫୁଟେଇବି। ସେଥିପାଇଁ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଛି ଆଉ 2ଟା କଞ୍ଚା ଲଙ୍କା ମୁଁ ନେଇଛି। କଞ୍ଚା ଲଙ୍କାକୁ ମୁଁ ଏମିତି ଟିକେ କାଟି ନେଇଛି। ତାପରେ ମୁଁ ଜିରା ସୋରିଷ ମିଶାଇକି ହାଫ୍ ଚାମଚ ଫୁଟେଇଛି। ଜିରା ସୋରିଷ ଫୁଟି ଆସିଲା ପରେ ମୁଁ ଏବେ ତା ଦେହରେ ଡାଲିକୁ ପକାଇଲି। ଦେଖନ୍ତୁ, ଡାଲି ଏପରି ଫାଳ ଫାଳ ରହିବା ଦରକାର। ପୁରା ସିଝିଗଲେ ଟିକେ ଲାଳ ଟାଇପ୍ର ହେଇଯାଏ ମୁଗ ଡାଲି। ତେଣୁ ଡାଲି ଟିକେ ଫାଳ ଫାଳ ରଖିବେ। ତାପରେ ମୁଁ ଏବେ ସେଥିରେ ଶାଗକୁ ସବୁ ପକାଇଦେବି। ଦେଖନ୍ତୁ, ମୁଁ ସବୁ ଶାଗ ପକାଇଦେଲି। ତାପରେ ମୁଁ ଏବେ ଆଉ ହାଫ୍ ଚାମଚ ଲୁଣ ୟୁଜ୍ କରୁଛି, କାହିଁକିନା ମୁଁ ସେଠି ଡାଲିରେ ତ ହାଫ୍ ଚାମଚ ଲୁଣ ନେଇଥିଲି। ଏବେ ଶାଗ ପାଇଁ ମୁଁ ଆଉ ହାଫ୍ ଚାମଚ ଲୁଣ ନେଇଛି। ମୋର ଚାମଚ ଟିକେ ଛୋଟ, ତେଣୁ ମୁଁ ହାଫ୍ ଚାମଚ ହାଫ୍ ଚାମଚ ନେଉଛି। ଆପଣଙ୍କର ଟେଷ୍ଟ ଅନୁସାରେ ଆପଣ ଲୁଣ ନେବେ। କେଡ଼େ ବଡ଼ ଚାମଚ ଆପଣ ୟୁଜ୍ କରୁଛନ୍ତି, ସେଇ ଅନୁସାରେ ଲୁଣ ପକାଇବେ। ଏବେ ମୁଁ ଏଥିରେ ହାଫ୍ ନଡ଼ିଆ ନେଇଛି କୋରିକି। ମୁଁ ଗୋଟେ ଛୋଟ ନଡ଼ିଆର ହାଫ୍ ନେଇଛି ଆଉ ଚିନି ମୁଁ ଟିକେ ଏଥିରେ ନେଇଛି। ତାପରେ ଏବେ ମୁଁ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ଶାଗ ମୋର ଏମିତି ଟିକେ ଶୁଖିଲା ଟାଇପ୍ର ହେଇଗଲାଣି। ଏବେ ମୁଁ ସେଥିରେ କ୍ଷୀରକୁ ପକାଇବି। ମୁଁ ଏଠି 1 କପ୍ କ୍ଷୀର ନେଇଛି। କ୍ଷୀରକୁ ମୁଁ ସିଝା କ୍ଷୀର ୟୁଜ୍ କରିଛି ଏଠି, କଞ୍ଚା କ୍ଷୀର ନେବେନି, କାହିଁକିନା ଆମକୁ ଆଉ ଶାଗକୁ ଅଧିକ ସମୟ ଆଉ ଫୁଟେଇବାର ନାହିଁ। ତେଣୁ କଞ୍ଚା କ୍ଷୀର ନେବେନି। କ୍ଷୀର ପକାଇଲା ପରେ ମୁଁ ଶାଗକୁ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇବି। ଦେଖନ୍ତୁ, ଏବେ ମୋର ଶାଗ ତ ପୁରା ହେଇଗଲାଣି। ଏହିପରି ଟିକେ ପାଣି ପାଣି ରହିବା ଦରକାର। ଦେଖନ୍ତୁ, ଶାଗ ତ ପୁରା ହେଇଗଲାଣି। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିଦେବି। ଏହି ଶାଗକୁ ଗରମ ଭାତ କିମ୍ବା ପଖାଳ ଭାତ ଯେଉଁଥିରେ ବି ହେଲେ ଖାଇହେବ। ଆପଣ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ ଜଣାଇବେ। Thank you.